ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦେଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ। ସରକାର ପ୍ରଣାମ, କଣ ତମ ନାଁ? ପୁନମ ମଲ୍ଲିକ। ଆଚ୍ଛା, ଆଜି କୋଉ ଗୀତ ପିପାର ହେଇଛ? ମଣି ମଣି ମଣିରେ। ମଣି ମଣି ମଣିରେ ବଢିଆ ଗୀତ। ଆଉ କାଳିଆ ହେଇଯିବ କାଳେ ଗୋରା। କଣ ସ୍କେଲ? ମଣି ମଣି ଡି ସର୍ଟ ମାନେ। ମଣି ମଣି ମଣିରେ ମୋ ନୀଳ ମଣି କୋଳକୁ ଆ। ମଣି ମଣି ମଣିରେ ମୋ ନୀଳ ମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି ପାଣି ପାଣିରେ ମୋ ବେଣୁ ପାଣି। ଓକେ ଓକେ, ବହୁତ ବଢିଆ। ସେକେଣ୍ଡ ଗୀତ କାଳିଆ ହେଇଯିବ କାଳିଆ। ଯିବା କାଳିଆ କାଳିଆ ହେଇଯିବ କାଳି ଟିକିଏ ଗୋରା। ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା। ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସେ ହଉଛି ପରା। ରାଧା ନା ମୀରା ସେ ରାଧା ନା ମୀରା। ଆଚ୍ଛା ଠିକ୍ ଅଛି, ଟିକେ ଲିରିକ୍ ପ୍ରତି ଧ୍ୟାନ ଦେବ, ଆଉ ଗୋଟେ ପ୍ରାକ୍ଟିସ୍ କରିବ, ସେଠି ଯେମିତି ଦେଖି ନ ଗାଅ। ଆଉ ମୁଁ ଆଶା କରି ବହୁତ ଆଗକୁ ଯାଅ, ଆଜି ପାଇଁ ବେଷ୍ଟ ହେବ। ଆଜ୍ଞା ସାର୍, ଥ୍ୟାଙ୍କ ୟୁ ସାର୍। ନମସ୍କାର। ନମସ୍କାର, କ'ଣ ତମ ନାଁ? ତପସ୍ୱିନୀ ସାମନ୍ତ। ଆଜି ପ୍ରିପେୟାର ହେଇଛ ଠିକ୍ ସେ? ଆଜ୍ଞା। କେତେ ଗୀତ ପ୍ରିପେୟାର ହେଇଛ? ଦୁଇଟା ଗୀତ ପ୍ରିପେୟାର ହେଇଛି, ଗୋଟେ ହେଉଛି 108 ପଦ୍ମ ଫୁଲ, ଆଉ ଗୋଟେ ହେଉଛି ଅରୁଆ ଚାଉଳ ଦୁବ। ଆଗେ କେଉଁଟା ଦେଖିବା? 108 ପଦ୍ମ ଫୁଲଟା। ସ୍କେଲ ଏଫ ମାଇନସ୍। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି। ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ଆଣିଛି ସଜେ ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ ଦେବାକୁ ତୁମକୁ ଶାରଦୀୟ ପୂଜା। ଜଗତ ବସିଛି ଚାହି ମା। ଓକେ ସେକେଣ୍ଡ ତ ଯିବା। କ'ଣ ସେକେଣ୍ଡ? ଅରୁଆ ଚାଉଳ ଦୁବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋତା ସାଥିରେ ଥାଉ ବାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋତା ସାଥିରେ ଥାଉ ବାବ। ହରୁଆ ଚାଉଳ ଦୁବ ହରେ ସେ ତ କଚଳ ମୋ ଆଖିରା ତାକି କଳାଇନା ମୋର। ଓକେ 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 ଓକେ, ବହୁତ ବଢିଆ ଗାଉଛ। ଆଶା କରିବି ତୁମେ ବହୁତ ଆଗକୁ ଯାଅ, ଆଜି ପାଇଁ ବେଷ୍ଟ ଅଫ୍ ଲକ୍। ଥ୍ୟାଙ୍କ ୟୁ ସାର୍। ଆଚ୍ଛା ପୁନମ, ମତେ କୁହ, ତମେ ତ ଏକଦମ ତମ ପରଫର୍ମାନ୍ସ ଟିକେ ହଟକେ ରହିଥାଏ, ତ ଆଜି କ'ଣ କେମିତି ପ୍ରିପେୟାର କରିକି ଆସିଛ? ମୁଁ ତ ମୋ ହିସାବରେ ବହୁତ ପ୍ରିପେୟାର କରିଛି। ତମର ଯେଉଁ ଷ୍ଟାଇଲ୍ ଅଛି, ତମେ ସେଇ ଷ୍ଟାଇଲ୍ ପ୍ରିପେୟାର ହେଇକି ଆସିଛ? ଆଜ୍ଞା। ଆଚ୍ଛା, ଏତେ ଦିନ ସମୟ ମିଳିଲା, ଲକଡାଉନ ହେଲା, ରଥଯାତ୍ରା ହେଲା, ତା ଭିତରେ ବହୁତ ସମୟ ମିଳିଛି, ତ ସେ ସମୟରେ ତମେ କ'ଣ କଲ? ସବୁ କାମ କରିଛି, ତା ସହିତ ମୋ ଗୀତକୁ ବି ମୁଁ ବହୁତ ଧ୍ୟାନ ଦେଇଛି। ସବୁ କାମ ସହିତ ଗୀତକୁ ବି ପ୍ରାୟୋରିଟି ଦେଇକି ରଖିଥିଲି। ଆଜ୍ଞା, ରାଇଟ୍। ଆଚ୍ଛା, ପ୍ରିପେୟାର କରିବା ସମୟରେ ସତ କହିବ କେତେ ସମୟ ପ୍ରାକ୍ଟିସ୍ କରୁଛ? ସମସ୍ତେ କହୁଛନ୍ତି 4-5 ଘଣ୍ଟା କରୁଛୁ, ବଟ୍ ସତ ତ ମୁଁ ବି ଜାଣିବି। ପ୍ରାକ୍ଟିସ୍ କରେ ସେଟା ମାନେ ରିଆଜ ଉପରେ ଟିକେ, ଅଳଙ୍କାର ଉପରେ ଟିକେ ଏତେ ଦିଏ, ଗୀତ ପ୍ରତି ଏତେ ଧ୍ୟାନ ଦିଏ। ଆଚ୍ଛା, ବେଶୀ ତମେ ରିଆଜ ଉପରେ ମାନେ ଅଳଙ୍କାର ଉପରେ ବେଶୀ ଧ୍ୟାନ ଦିଅ? ଆଚ୍ଛା, ତମେ ତା ମାନେ ବେସ୍ଟାକୁ ଷ୍ଟ୍ରଙ୍ଗ କରୁଛ। ଆଜ୍ଞା, ବହୁତ ବଢ଼ିଆ କଥା। ଆଣ୍ଡ ମୁଁ ଆଶା କରିବି ତମେ ଯେମିତି ସବୁବେଳେ ହଟକେ ପରଫର୍ମାନ୍ସ ଟିକେ ଦିଅ, ନିଜର ଗୋଟେ ଅଲଗା ଷ୍ଟାଇଲ୍ ରଖିଛ ଗାଇବା ପାଇଁ, ଯେଉଁଥିପାଇଁ କି ଜଜେସ୍ ମାନେ ବି ତମକୁ କହିଛନ୍ତି, ତ ଆଜି ମଧ୍ୟ ସେ ତମର ଯେଉଁ ଡିଫରେଣ୍ଟ ଷ୍ଟାଇଲ୍ ରହିଛି, ତମ ସ୍ପେସିଫିକ୍ ଷ୍ଟାଇଲ୍,
ପୁନମ ସ୍ପେସିଫିକ୍ ଷ୍ଟାଇଲ୍ ସେଇଟା ଆମେ ଆଜି ଦେଖିବୁ ତମ ପରଫର୍ମାନ୍ସରେ। ତାହେଲେ ତମକୁ ତ ମାନେ ଆମେ ବହୁତ ଉତ୍ସାହର ସହ ଅପେକ୍ଷା କରି ରହିବୁ ତମ ପରଫର୍ମାନ୍ସ ପାଇଁ। ଥ୍ୟାଙ୍କ ୟୁ। ଫୁଲ୍ କନଫିଡେନ୍ସର ସହିତ ନିଜର ବେଷ୍ଟ ଦିଅ ଆଣ୍ଡ ଆଶା କରୁଛି ତମକୁ ଯେମିତି ମୁଁ ପୁଣି ଭେଟିବି ଷ୍ଟୁଡ଼ିଓ ରାଉଣ୍ଡରେ। ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ୍। ଆଚ୍ଛା ତପସ୍ୱିନୀ, ତମ ଆଖି ଦୁଇଟି ବହୁତ ସୁନ୍ଦର। ଥ୍ୟାଙ୍କ ୟୁ। ତମେ ବି ବହୁତ ସୁନ୍ଦର ଲାଗୁଛ। ଥ୍ୟାଙ୍କ ୟୁ। ମୁଁ ବି ବହୁତ ସୁନ୍ଦର ଲାଗୁଛି ସିରିୟସ୍ଲି। ବଟ୍ ମୁଁ ଏବେ ସତ କଥା ଯେଉଁଟା ମେନ୍ କଥା ସେ ଉପରକୁ ଆସିବି। ମୋତେ କୁହ, ଗୀତ ଗାଇବା ପାଇଁ ଏବେ ନର୍ଭସ୍ ଲାଗୁଛି ନା ଲାଗୁନି? ନର୍ଭସ୍ ସିରିୟସ୍ଲି ବହୁତ ଲାଗୁଛି, ନର୍ଭସ୍ ଲାଗୁଛି, ସେଇଟା ପଚାରିନି। ସିରିୟସ୍ଲି ବହୁତ ନର୍ଭସ୍ ଲାଗୁଛି। ମାନେ ମାନୁଛ କି ନର୍ଭସ୍ ଲାଗୁଛି? ହଁ ହଁ ହଁ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ତମେ ମାନୁଛ ତମକୁ ନର୍ଭସ୍ ଲାଗୁଛି, ବିକଜ୍ କମ୍ପିଟିସନ୍ ଆକ୍ଚୁଆଲି ବହୁତ ଟଫ୍ ଅଛି। ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, ବଟ୍ ତମର ଆଶା କ'ଣ ରହିଛି? ତମେ ଯେତିକି ନିଜେ ଜାଣିଥିବ କେତେ ତମେ ପ୍ରିପେୟାର ହେଇଛ, ତମକୁ ଲାଗୁଛି ତମ ପ୍ରିପାରେସନ୍ ଯେତିକି ରହିଛି ସେଥିରେ ତମକୁ ସାର୍ଟିଫିକେଟ୍ ମିଳିବ ନେକ୍ସଟ ରାଉଣ୍ଡ ପାଇଁ? ମୁଁ ଯେତିକି ପ୍ରିପାରେସନ୍ ରହିଛି ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ, ତାପରେ ସେଟା ଜଜେସ୍ଙ୍କ ଉପରେ ନିର୍ଭର କରୁଛି ସେ ସିଲେକ୍ଟ କରିବେ କି ନାହିଁ, କିନ୍ତୁ ମୋ ବେଷ୍ଟ ମୁଁ ଦେବି। କିନ୍ତୁ ତମେ ତମ ବେଷ୍ଟ ଦେବ ମାନେ ତମ ପରଫର୍ମାନ୍ସ ତମେ ଆଟଲିଷ୍ଟ ସାଟିସ୍ଫାଏଡ଼୍ ରହିବ। ହଁ, ବହୁତ ବଢ଼ିଆ କଥା। ତ ଏତେ ଦିନ ସମୟ ମିଳିଛି, ତମେ ପ୍ରିପେୟାର ବି କରିଛ, ତା ସହିତ ତମେ ନିଜର ବେଷ୍ଟ ଦେବା କଥା ବି କହିଛ, ନିଜେ ସାଟିସ୍ଫାଏଡ଼୍ ମଧ୍ୟ ହେବ ମୋତେ ଲାଗୁଛି ତମ ପରଫର୍ମାନ୍ସ ଦ୍ୱାରା। ଆଣ୍ଡ ମୁଁ ଆଶା କରିବି ଏସବୁ ମଧ୍ୟରେ ଆମ ଜଜେସ୍ ମାନେ ତମ ପରଫର୍ମାନ୍ସ ସାଟିସ୍ଫାଏଡ଼୍ ହେବେ। ଆଣ୍ଡ ଯେହେତୁ ସିଦ୍ଧାର୍ଥ ଟିଭି ତମକୁ ଏତେ ବଡ଼ ପ୍ଲାଟଫର୍ମ ଦେଉଛି, ଏତେ ବଡ଼ ମୌକା ଦେଉଛି, ଏ ସମୟରେ ମଧ୍ୟ ତମମାନଙ୍କ ପାଇଁ ଏ ମୌକା ନେଇକି ଆସିଛି, ଏ ମୌକାକୁ ବିଲକୁଲ ହାତ ଛଡ଼ା କରିବାର ନାହିଁ। ଏ ପ୍ଲାଟଫର୍ମକୁ ସଦୁପଯୋଗ କର ଆଣ୍ଡ ତମେ କେମିତି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବ ସେ କାମଟା ତମେ ଷ୍ଟୁଡ଼ିଓରେ ହିଁ କରିପାରିବ। ସିରିୟସ୍ଲି ସେଇଟା ମୁଁ ନିଶ୍ଚୟ ଭାବରେ ଟ୍ରାଏ କରିବି। ଓକେ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ପୁନମ। ଆଜ୍ଞା ମ୍ୟାମ୍। ଭଲ ଅଛ? ଆଜ୍ଞା। ଗୀତ ଭଲ କି ପ୍ରାକ୍ଟିସ୍ କରିଛ? ଆଜ୍ଞା। କ'ଣ ଗାଇବ? ମଣି ମଣି ମଣିରେ। ଆଉ ପୂର୍ବ ଏପିସୋଡ଼ରେ କ'ଣ ଗାଇଥିଲ? ପୂର୍ବ ରାଉଣ୍ଡରେ ଗଭାରୁ ରଜନୀଗନ୍ଧା। ଗଭାରୁ ରଜନୀଗନ୍ଧା। ଏ ସ୍କେଲ୍ କ'ଣ ଏ ଗୀତ ଯେଉଁ ଗାଇବ ବର୍ତ୍ତମାନ? ଡି ସାର୍ପ ମାଇନର। ଡି ସାର୍ପ ମାଇନର। ओके मणि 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 रे मनील मणि कोळकुआ मणि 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 रे मनील मणि कोळकुआ जहां तू ଭଲ ଲାଗିଲା, କିନ୍ତୁ
ଗୋଟେ ଗୋଟେ ଜାଗାରେ ତମର ସୁର ବି ଖସୁଥିଲା, ମତେ ବେଶୀ ଭଲ ଲାଗିଲା। ତମର ୱାର୍ଡିଂସ ଗୁଡ଼ା ଭାରି କ୍ଲିୟର ଥିଲା, ଆଉ ତମ ବଡି ଲାଙ୍ଗୁଏଜ ମଧ୍ୟ ବଢ଼ିଆ ଥିଲା, ଆଉ ଭାବ ବି ଥିଲା। ଦେଖିବା ନେକ୍ସଟ ଗୀତ କ'ଣ ଗାଉଛ। କାଳିଆ ହେଇଯିବ କାଳେ ଗୋର। କ'ଣ ସ୍କେଲ? ଏଫ ସର୍ ମାଇନର। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା, ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା, କାହା ପାଇଁ ଏତେ ସଜ ସେ ହଉଛି ପରା, ରାଧା ନାମିରା ସେ ରାଧା ନାମିରା, ରାଧା ନାମିରା। ପୁନମ, ବହୁତ ତ ସାଧନା କରିବାକୁ ପଡିବ। ତମେ ନିଜେ ଜାଣୁଛ ବର୍ତ୍ତମାନ କ'ଣ କରୁଛ? ସାର୍ ମୁଁ ଏଇ ଗୀତ ସାର୍ ଆଗରୁ ଶୁଣିନି, କାଲି ସାର୍ ଅଡିସନ୍। ସେଇଟା ତମକୁ ଯଦି ତମେ ଗାଉଛ ନମିତା ଅଗ୍ରୱାଲ ହେବି ସୋରେ, ତମେ ଯଦି ନମିତା ଅଗ୍ରୱାଲ ହେବାକୁ ଚାହୁଁଛ ଆଗାମୀ ଦିନରେ, ତମକୁ ଆସିବାକୁ ପଡିବ ଷ୍ଟୁଡିଓ ଭିତରେ 10 ମିନିଟରେ ଗୀତ ଗାଇକିରି ଗୀତ ଉଠେଇକିରି ଗୀତ ଗାଇବାକୁ ପଡିବ। ଆଉ ସେ ବାହାନାର କିଛି ଅର୍ଥ ନାହିଁ, କାରଣ ସିରିୟସ ହେବାକୁ ପଡିବ। ତ ବହୁତ କାଲି ପାଇଛ ମାନେ ତ ବହୁତ କଥା, 100ଟା ଗୀତ ମୁଁ ଉଠେଇବି। ଠିକ ଅଛି, ଓକେ, ମୋଟାମୋଟି ଚାଲିବ। ଜର୍ଣ୍ଣି ଚାଲିବା ପାଇଁ ହେଲେ ଇଣ୍ଟରେଷ୍ଟ ରଖିବାକୁ ପଡିବ, ସୁର ଭାଷା ସବୁଗୁଡ଼ାକୁ ଧ୍ୟାନ ଦେବାକୁ ପଡିବ ଜୋରସୋରରେ। ମେନ୍ କଥା ହେଲା ପୁନମ କନ୍ସେଣ୍ଟ୍ରେସନ, କନ୍ସେଣ୍ଟ୍ରେସନ ଆଉ ଫୋକସ ବହୁତ ଜରୁରୀ କମ୍ପିଟିସନ ଲେବଲରେ। ଠିକ ଅଛି, ମୁଁ କହୁନି ଯେ ଲିରିକ୍ସ ମନେ ରଖିବା, ଗୀତ ମନେ ରଖିବା ବି ଗୋଟେ କଷ୍ଟ କାମ, ଏତେ ସହଜ କାମ ବି ନୁହଁ, ସାଧାରଣ କଥା ବି ନୁହଁ। ଯାହାର ପ୍ୟାସନ୍ ଥିବ ନା, ଯାହାର ଗାଇବାର ନିଶା ଥିବ, ଯାହାର ମଜା ସିଏ ପାଇଥିବ, ସିଏ କେବେ ଭୁଲି ପାରିବନି, ସିଏ ମନେ ରଖିବାକୁ ଚେଷ୍ଟା କରିବ। ତ ଆଗକୁ ଧ୍ୟାନ ଦେଖିବ, ଯେତେ ବହୁତ କନ୍ସେଣ୍ଟ୍ରେସନ ଦରକାର। ତେବେ ମୁଁ ଏତିକି କହିବି, ତମେ ଯେଉଁ 2ଟା ଗୀତ ଗାଇଛ ସେଇ ଭିତରୁ ଆମେ ଜଜମେଣ୍ଟ କରିପାରିବୁ, ବ୍ୟସ୍ତ ହେବାର ନାହିଁ, ହେଲା। ଅଲ୍ ଦ ବେଷ୍ଟ। ତପସ୍ୱିନୀ, ଲାଷ୍ଟ ରାଉଣ୍ଡରେ କ'ଣ ଗାଇଥିଲ? ଜୟ ନୀଳା ଚଳନାଥ ଅଗତି ତାରଣ। ବର୍ତ୍ତମାନ କ'ଣ ଗୀତ? 108 ପଦ୍ମ ଫୁଲ। 108 ପଦ୍ମ, ଏ ଗ୍ୟାପରେ ପ୍ରାକ୍ଟିସ କରିଛ? ଆଜ୍ଞା ସାର୍, ପ୍ରାକ୍ଟିସ କରିଛି। ଠିକ ଅଛି, ଶୁଣିବା ତା। ଆଜ୍ଞା। ସ୍କେଲ ଜି ମାଇନର। ଫାଇନ। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଇକି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଇକି ମନ ନାଚି
ତପସ୍ୱିନୀ ଆଜ୍ଞା ମ୍ୟାମ୍, ତମ ସିଙ୍ଗିଂ ଷ୍ଟାଇଲ୍ ମୋତେ ଭଲ ଲାଗିଲା। ଆଚ୍ଛା ମୋତେ କହିଲ, ଯେଉଁ ଅନ୍ତରା ଗାଇଲା ପରେ ସେ ଲାଷ୍ଟ ଲାଇନ୍ଟା କାହିଁକି ଗେନ୍ଦୁରେଇ ଦେଲ ତମେ? ମାନେ ୱାର୍ଡିଂ ଶୁଭିଲାନି କି ଟ୍ୟୁନ୍ରେ ମଧ୍ୟ ଟିକେ ଗେନ୍ଦୁରେଇ ଦେଲ, କିନ୍ତୁ ମୋତେ ଭଲ ଲାଗିଲା, ତମ ଷ୍ଟାଇଲ୍ ଭଲ ଲାଗିଲା। ନେକ୍ସଟ ଗୀତ କ'ଣ? ଅରୁଆ ଚାଉଳ ଦୁବ। ସ୍କେଲ୍ କ'ଣ? ଇ ମାଇନର। ଇ ମାଇନର, ଓକେ ଗା। ସବୁ ବନ୍ଧୁ ପଛ କି କଟି ଯାଉ ମୋର ଲୋ ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛ କି କଟି ଯାଉ ମୋର ଲୋ ତା ସାଥିରେ ଥାଉ ଭାବ। ହରୁଆ ଚାଉଳ ଦୁବ, ହରୁଆ ଚାଉଳ ଦୁବ। ଏଇ ସବୁ ଠିକ୍ ଠାକ୍ ଅଛି? ମାନେ ସବୁ ଯାହା ମସଲା ଦରକାର ଗାଇବା ପାଇଁ, ଯୋଉ ଛିଟା ଭଗବାନଙ୍କ ତରଫରୁ ତମ ଉପରେ ଅଛି ପଡିଛି, କିନ୍ତୁ ସେ ଛିଟକୁ ଆହୁରି ରଙ୍ଗୀନ କରିବା ପାଇଁ ଯୋଉ ସାଧନାର କଥା, ସାଧନା ଟିକେ ଲ୍ୟାକ୍ ଲାଗିଲା ହେଲା। କିଛି ନାହିଁ, ଅସୁବିଧା କିଛି ନାହିଁ, ଆନନ୍ଦରେ ତମେ ଗାଉଛ, ମୁଡ଼ରେ ଗାଉଛ, ଭଲ ଅଛି, କିଛି ଖରାପ ନାହିଁ। ବଟ୍ ଆହୁରି ଆହୁରି ପ୍ରେଜେନ୍ସ ଦରକାର, ଗୀତର ଆହୁରି ପ୍ରେଜେନ୍ସ ଦରକାର, ସୁର ଫ୍ୟାକ୍ଟର ତାକୁ ବି ଦେଖିବାର ଅଛି। ଓକେ, ଆଜ୍ଞା ସାର୍, ଧନ୍ୟବାଦ। ମୋତେ ଓଭରଅଲ୍ ଗୀତରେ ଯେଉଁ କଥା କହିଲେ, ମୋତେ ଦୁଇଟା ଗୀତ ତମେ ଗାଉଥିଲ ସିନ୍ସିୟରଲି, ତମେ ଗାଉଥିଲ ତମ ହିସାବରେ ସିନ୍ସିୟରଲି, କିନ୍ତୁ ହୋଲ୍ ଆଉଟପୁଟ୍ଟା ଡଲ୍ ଲାଗୁଥିଲା। ମାନେ ଗୋଟେ ଲ୍ୟାକ୍ ଅଫ୍ ଏନର୍ଜି ଗୀତରେ ନଥିଲା, ଯେମିତି ଲାଗିଲା ଲାଇଫଲେସ୍ ଲାଗିଲା। ତା ମାନେ ହେଉଛି ଯେ ଠିକ୍ ଜାଗାରେ ଯେଉଁ ଜାଗାରେ କରେକ୍ଟଲି ଯେଉଁ ଯେଉଁ ନୋଟ୍ ଲାଗିବା କଥା ସେଇଟା ଲାଗିନି। ସେକେଣ୍ଡ କଥା ହେଉଛି ଯେଉଁ ବାଲାନ୍ସିଂ ହେଇନି, ବାଲାନ୍ସ ଜମାରେ ହେଇଥିଲେ ସବୁ ଜିନିଷ ଜଷ୍ଟିଫାଏଡ଼ ହେଇଥାନ୍ତା। ଅଦରୱାଇଜ୍ ତମେ ଗାଇଛ ଠିକ୍, ତମ ପ୍ରେଜେଣ୍ଟେସନ୍ ଠିକ୍ ଅଛି, କିନ୍ତୁ ଓଭରଅଲ୍ ଡଲ୍ ଲାଗୁଛି। କାହିଁକି ଡଲ୍ ଲାଗୁଛି ମୁଁ ବି ଜାଣିପାରୁନି। ତ ସେଥିରେ ସେଇଟା ହେଉଛି ମୁଁ ଶ୍ରୋତା ହିସାବରେ କହୁଛି, ଫର୍ ମୁଁ ଜଜ୍ ହିସାବରେ କହୁନି। ତ ସେଇଟା ଟିକେ ଅଭାବ ଅଛି। ଆଉ ଯେତେବେଳେ ତମେ ଫାଷ୍ଟ ଗୀତ ଗାଉଥିଲ, ନମ୍ବର ଗାଉଥିଲ, ଗୋଳେଇ ହେଇଯାଉଥିଲା, ଗୀତ ଗୋଳେଇ ହେଇଯାଉଛି, ଲାଇନ୍ ସ୍ୱର ଫୋର ଟିକେ ଗଳି ହେଇଯାଉଛି, ଟିକେ ଫୋକସ୍ ଆଉ କନ୍ସେଣ୍ଟ୍ରେସନ୍ ଦରକାର। ପୁନମ, ତପସ୍ୱିନୀ, ତମ ଦୁଇ ଜଣଙ୍କର ସୁପର ମେଗା ଅଡିସନ୍ ସରିଯାଇଛି, ପରଫର୍ମାନ୍ସ ସରିଯାଇଛି। ପ୍ରଥମେ ତପସ୍ୱିନୀ, ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା? ପରଫର୍ମାନ୍ସ ଭଲ ଥିଲା, ବାକି ଏତେ ଭଲ ନଥିଲା। ନିଜ ହିସାବରେ ଯେତିକି ଦେବା କଥା ଦେଇଛି, ଆଇ ହୋପ୍ ଜଜେସ୍ଙ୍କର କ'ଣ ଆସିବ। ଆଚ୍ଛା ପୁନମ, ତମ ପରଫର୍ମାନ୍ସ କେମିତି ଥିଲା? ଭଲ ଥିଲା, ବାକି ସେକେଣ୍ଡ ଗୀତର ଟିକେ ପ୍ରୋବ୍ଲେମ୍ ଥିଲା, ବାକି ସବୁ ଠିକ୍ ଅଛି। ବଟ୍ ଓଭରଅଲ୍ ଭଲ ଥିଲା କହୁଛ? ଆଜ୍ଞା। ଓକେ, ବର୍ତ୍ତମାନ ଦୁଇ ଜଣ ପରଫର୍ମାନ୍ସ ତ ସରିଯାଇଛି, ରେଜଲ୍ଟ ଡିକ୍ଲେୟାର କରିବାର ସମୟ ହେଇଛି, ଏବଂ ତମମାନଙ୍କ ରେଜଲ୍ଟ ଆସିଯାଇଛି ମୋ ହାତକୁ। ତପସ୍ୱିନୀ,
तुम रिजल्ट डिक्लेयर करवा तुम्हें निजे कौच तुम्हार कि भूल रही जाइए वेल जजेस मतरे तुम परफॉर्मेंस जहाँ तुम दे जेहेतु एवं लेवल बहुत हाई हो जाए से अनुसार आज परफॉर्मेंस एत खास ना जजेस मानक लगला तुम आहुरी भल कर सो तुम आगक से लगी चाहन बट मुशा करी नेक्स्ट सीजन में तुम आहुरी भल भाव प्रिपेयर होसब निजर जो कमी जान लगा सब फुल करके आसब से कमी आ रही ओके वर्तमान पूनम तुम रिजल्ट को आसवा सेकेंड गीत टे हल्का भूल ये जगह हल्का भूल भी बहुत कष्ट दिए एंड वर्तमान रिजल्ट फाइनल मो पाखे तो आसी जाइए जजेस मतरे तुम्हें जो परफॉर्मेंस दिल तुम कैलिबर ताठ ऊपर भी अच्छी तुम्हें बहुत भल कर कि आज कौन है पूनम कौटना कौट तुम एनर्जी टी रहीगला कमीगला कि जहाँ तो हो सारी आउ कि करहबनी जहाँ हबार था सारी परफॉर्मेंस सरी जा बहुत दुखर सहित मत कह पड़ी तुमको आम एठू विदा कर पठाऊ कारण पुणी थे तुमको आमको ये डाक पड़ो तुम जाऊ आम नेक्स्ट राउंड को मानने स्टूडियो राउंड को सो बहुत बहुत कंग्राचुलेशंस तुम टिकेट बहुत बहुत शुभेच्छा तुम दुई जन को ऑल द वेरी बेस्ट थैंक यू मैम कौन तुम ना मोनालिसा बिस्वा अच्छा देख मान लो को गीत ए शिक्षित मेगा आज्ञा बहुत बढ़िया गीत कौन स्केल जी माइनर ए श्री क्षेत्र मेघ समुद्र बरसी किया वाला भा हे श्री क्षेत्र मेघ समुद्र बरसी किया वाला भा तुम्हें कि जान ना कृपा बिंदु बिना जड़ी जाए मो जीवन काल दुब हे श्री क्षेत्र मेघ समुद्र बरसी किया वाला भा कहको दिउछ दियो सिंधुए चातके चाहिछि खाली बिंदुए बढ़िया भजे ओम नमः शिवाय भजे ओम नमः शिवाय भजे ओम नमः शिवाय भजे ओम नमः शिवाय ओके ओके बहुत बढ़िया गाउछ आशा करबी तमे बहुत आगु जा आज पई बेस्ट ऑफ लक थैंक यू कौन तमना सर श्वेतलिन पंडा कोहि तो गाइबा सर गंगा पानी ठंडा ठंडा अच्छा देखिया देखिया स्केल फिल करछ ना करबा सर गाइबी गाइ जे गंगा पानी ठंडा ठंडा लो सजनी गंगा पानी ठंडा ठंडा गंगा पानी ठंडा ठंडा लो सजनी गंगा पानी ठंडा ठंडा चंदन ठंडा तो कर्पूर ठंडा ठंडा कंचा केरा लहुणी ठंडा शिवकु आहुरी ठंडा लो सजनी बेल पतरिया ठंडा गंगा पानी विष पी थिले शिव जगत कल्याण पाई जगत कल्याण पाई जड़ाए से विष ओके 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 स्केल डी सर सेकंड गीत सब जेबे दरिया रे झड़ उठे जीबे दरिया रे झड़ उठे बो जेबे दरिया रे झड़ उठे बो जेबे अण चासबा फिटी जीबो जेबे दरिया रे झड़ उठे बो मालो कागज डंगा परी ए जीवन तरी कागज डंगा परी ए जीवन तरी
बुड़ी जीवा जेबे दरिया रे झड़ उठेवा जीवना तान हाँ जागार दीपाल ओके बहुत बढ़िया गाउच जहाँ स्केल धरव से स्केल गायब चेष्टा कर मोनालिसा अच्छा मत कह तुम पर्सनालिटी बहुत चुलबुली आम समस्त जानू थैंक यू अच्छा से पर्सनालिटी जो चुलबुली रही सहित गीत आज के प्रिपेयर होगी आसीच प्रिपेयर तो है जेहेतुटा सुपर मेगा ऑडिशन टिके नर्वस अच्छे मैंने आज मत के भावी नी तुमको मैंने टिके नर्वस शुणी बिकज तुम नर्माली बहुत कन्फिडेंट था पूरा बिंदास निजर गोटे अलग मुड्रे था बट एवं सीरीयस हो गलानी राइट हाँ सीरीयस ताले आशा करी आज तुम सीरीयसनेस एंड तुम टिके जो नर्वस होगा तुम पॉजिटिव फैक्टर हो एंड तुम सिलेक्ट राइट एत दिन समय मिलला कौन कल ना एथर भी ना मैं किसी कल घर बस खाली करश्रम प्रैक्टिस घर लोक तो भावुवा या कौन हो गला मैंने पिलाटी बसिया लोक आज कम लगानी प्राक्ट कला घर लोक भी सक हो ना मैंने सीरीयसनेस कमी आला निज परफॉर्मेंस देखला चेस्टा आउ टिके आगु जेबी आहुरी भलो गाइबी टीवी रे आहुरी भलो दिसिबी ओवरऑल पूरा लुक ता भलो आसुथिबा दरकार राइट अच्छा मु किंतु आशा करबी तमर जो पर्सनालिटी अछि ए चुलबुली पर्सनालिटी सहित तम गीत भी बहुत पसंद आसु जम जजेस मानको एंड तमे सिलेक्ट हो हमरा नेक्स्ट राउंड माने स्टूडियो राउंड पई ओके थैंक यू ऑल द वेरी बेस्ट थैंक यू स्वेताले नाटा तो बहुत सुंदर गीतते सुंदर गाइबो ट्राई करबी अच्छा मत को एते दिन समय मिलता लॉकडाउन चली था ता भीतर तो काफी टाइम था तुम पाखे बहुत भलो प्रिपेयर करिया पई आज्ञा से टाइम रो उपयोग केमती करलो मैम फर्स्ट राउंड रे मु एक्चुअली डिस्क्वालीफाइड हेथिली तो सेथि पई जान नथिली फिर भी मु प्रैक्टिस करी छी तथापि किन तुम प्रैक्टिस करी छौ आज्ञा एंड मु आशा करबी तमे जेहेतु प्रैक्टिस करी छौ एंड प्रैक्टिस द्वारा ही मनीष परफेक्ट हुए तो आज तुम परफॉर्मेंस भी बहुत भलो हो किंतु इन केस जदि परफॉर्मेंस रे जजेस माने कहले गीत चेंज करो किबा टिके स्केल चेंज करी गाओ ताले सेथिपई तमे रेडी अछो आज्ञा मैम मु आशा करी कि तमे जो प्रैक्टिस करी छौ से प्रैक्टिस रो फल तुमको आज मिलू एंड तमे एटु सिलेक्ट हे कि नेक्स्ट राउंड को जाओ माने हम स्टूडियो राउंड को जाओ ओके ऑल द वेरी बेस्ट थैंक यू मैम प्रणाम सर प्रणाम मैम प्रणाम मोनालिसा आज्ञा लास्ट राउंड रे कोन गाइथिला कलस ऊपर सजनी नासी नडिया वर्तमान कोन गाइबो हे श्रीक्षेत्र मेघ प्रैक्टिस ठीक अछि आज्ञा आज्ञा रे टिक कमजोर लागला काई जोर कहबो आज्ञा जे से कोन घटना काले घटिबो तो आगुरु काहे नर्वस अछि ना किछि नर्वस नै नर्वस ठीक अछि एकदम ठीक नर्वस स्केल कोन जी माइनर चलो श्रीक्षेत्र मेघ समुद्री बरसी किया बाला भा जा
ଆଜ୍ଞା ମ୍ୟାମ୍। କେମିତି ଲାଗିଲା ତମ ଗୀତ? ତମକୁ ତମେ ନିଜେ ଟିକେ ଜଜମେଣ୍ଟ ଦେଲ ତମ ତରଫରୁ? ମୋତେ ଟିକେ ମୋ ଏନର୍ଜି କମ୍ ଲାଗିଲା। କମ୍ ଲାଗିଲା ନା? ଆଜ୍ଞା। ମୋତେ ଠିକ୍ ଏକ୍ଜାକ୍ଟଲି ସେଇଆ ହିଁ ଲାଗିଲା। କିନ୍ତୁ ଅନ୍ତରା ପରେ ଯେଉଁ ହେ ନୋଟ୍ଟା ତମେ ଲଗାଉଥିଲ ଷ୍ଟାର୍ଟିଂରୁ ଜମା ଲାଗିଲାନି। ଅନ୍ତରା ପରେ କିଛି କିଛି ଜାଗାରେ ନୋଟ୍ ଖସୁଥାଏ, କିଛି କିଛି ଜାଗାରେ ଲାଗୁଥାଏ। ମାନେ ପ୍ରିପାରେସନ୍ଟା ଆହୁରି ଷ୍ଟ୍ରଙ୍ଗ୍ ଦରକାର ମାମା। ଯେକୌଣସି କମ୍ପିଟିସନ୍ ହଉ ପ୍ରିପାରେସନ୍ ଏକଦମ ବଢ଼ିଆ କରି ହେବା ଦରକାର। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ? ଏ ମଣିଷ ଯେତେବେଳେ ହୁଏ ନିରୁପାୟ, ସ୍କେଲ ଜି ମାଇନର। ଜି ମାଇନର। ଓଁ ନମଃ ଶିବାୟ। ଭଜି ଓଁ ନମଃ ଶିବାୟ। ଭଜି ଓଁ ନମଃ ଶିବାୟ। ଏ ମଣିଷ ଯେତେବେଳେ ହୁଏ ନିରୁପାୟ, ଭଜି ଓଁ ନମଃ ଶିବାୟ। ଭଜି ଓଁ ନମଃ ଶିବାୟ। ଭଜି ଓଁ ନମଃ ଶିବାୟ। ଭଜି ଶିବାୟ। ଶିବ ଶରଣ ରକ୍ଷଣ ଶିବ ଆରତ ତାରଣ, ଶିବ ଶରଣ ରକ୍ଷଣ ଶିବ ଆରତ ତାରଣ। ବହୁତ ଚେଷ୍ଟା କରୁଛ, ବହୁତ ଭଲ ଗାଇବା ପାଇଁ ବହୁତ ଚେଷ୍ଟା କଲ, ତା ଭିତରେ ବୁଢ଼ା ଜାଗାରେ କାମଦାମ କରିବା ପାଇଁ ବହୁତ ଚେଷ୍ଟା କଲ। ଆଜ୍ଞା। କିନ୍ତୁ ଅନଫର୍ଚୁନେଟଲି ତମର ବେସିକ ଫାଉଣ୍ଡେସନଟା ତମର ଏତେ ପ୍ରପର ହେଇନି, ଯେଉଁଥିରେ କି ତମେ ଉପର କାମ ଗୁଡ଼ା ତମେ କରିପାରିବ। ମୋର କହିବାର ଉଦ୍ଦେଶ୍ୟ ମୁଁ ତୁମେ ଡିସକରେଜ କରୁନି, ଏଇଟା କମ୍ପିଟିସନ ଲେବୁଲ, ସମସ୍ତଙ୍କର ଉଣାବତିକ ହବ। ତମେ ଯେତେବେଳେ ଏମିତି କମ୍ପିଟିସନକୁ ଆସିବ ନା, ପ୍ରାକ୍ଟିସ୍ ଟିକେ ଅଧିକା ଦରକାର। ପ୍ରାକ୍ଟିସ୍ ଅଧିକା ହେଲେ ତମେ ନିଜେ ବି ଜାଣିବ ଯେ ମୁଁ ଠିକ୍ ଗାଉଛି, ଆଉ ତମେ ଯେତେବେଳେ ନିଜେ ଜାଣିବ ଯେ ମୁଁ ଷ୍ଟ୍ରଗଲ୍ କରି ଗାଉଛି, ମ୍ୟାନେଜ୍ କରୁଛି, ଟାଇମ୍କୁ କିଲ୍ କରୁଛି, ତମେ ନିଜେ ଫିଲ୍ କରିପାରିବ। ଠିକ୍, ଡିସକରେଜ କରୁନି। ନାଇଁ, ଏଇଟା ଟିପ୍ସ ଗୁଡ଼ାକ ଡିସକରେଜମେଣ୍ଟ କେଉଁଠୁ ଆସିଲା? ୱି ଲଭ୍ ଏଭ୍ରି ପାର୍ଟିସିପାଣ୍ଟସ୍। ସମସ୍ତଙ୍କର ସମୟର ମୂଲ୍ୟ ଅଛି, ତମର ବି। ଯେଉଁ ମୁହୂର୍ତ୍ତ ଯେଉଁ ସମୟ ମିଳୁଛି ସେ ସମୟକୁ ସଦ୍ବ୍ୟବହାର କରିବାଟା ହେଉଛି ବହୁତ ବଡ଼ କଥା। ଯିଏ କରିପାରିଲା ସେ ଜିତିବ, ଯିଏ ନ କରିପାରିଲା ରହିଯିବ। ମୋନାଲିସା, ତମର ଘୋଷା ସରିଲା ପରେ ଓଁ ନମଃ ଶିବାୟ କହି ଛାଡ଼ିଲ, ମ୍ୟୁଜିକକୁ ଛାଡ଼ିଲ ନାଇଁ କି, ସେଠି ତମେ ହସିଦେଲ କାହିଁକି? ମାନେ ତମେ ଜାଣିପାରିଲ ନୋଟ୍ଟା ଯାଉନି? ଆଜ୍ଞା ସାର୍। ମୋତେ ଆଟିଚ୍ୟୁଡ଼ଟା ଭଲ ଲାଗିଲା, ତମ ଆଟିଚ୍ୟୁଡ଼, ସିଙ୍ଗିଂ ଆଟିଚ୍ୟୁଡ଼ ମୋତେ ଭଲ ଲାଗିଲା। ତମେ ଜାଣିଲ ସେଟା ଗୋଟେ ହସିଦେଲ ସେ ଜାଗାରେ, ଯେ ତମେ ଚିଟ୍ କଲ, ଗଲାନି ନୋଟ୍ଟା, ଆଉ ସେଟା ତମେ ରିଅଲାଇଜ୍ କରିକି ତାକୁ ତମେ ହସରେ ନେଇଗଲ। ଲଗେଇ ପାରିଲି, ମୁଁ ସେଇ କଥା କହୁଛି, ସେଇ କଥା ହିଁ କହୁଛି। ଆଣ୍ଡ ସେ ଯେଉଁ ତମେ ହସିଦେଲ ସେ ଆଟିଚ୍ୟୁଡ଼ଟା ମୋତେ ଭଲ ଲାଗିଲା। ଓକେ, କିନ୍ତୁ ମୋତେ କଥା ଦିଅ ଯେ ଆମେ ନେକ୍ସଟ ଟାଇମ୍ କେବେ ବି କହିପାରିବିନି, କିନ୍ତୁ ଆଇ ୱାଣ୍ଟ ଟୁ ସି ୟୁ ଇନ୍ ଏ ମଚ୍ ବେଟର ଫର୍ମ। ୟେସ୍, ଓକେ, କୋଉଠି ନା କୋଉଠି ଦେଖା ହବ, କିନ୍ତୁ ବେଟର ଫର୍ମରେ। ମାନେ ଯୋଉଠି ବି ଦେଖା ହଉ, ନେକ୍ସଟ ଟାଇମ୍ ଶୁଣିଲା ବେଳକୁ କିନ୍ତୁ ପରଫେକ୍ଟଲି ତମେ ଗାଉଥିବ ଗୀତ। ସାର୍ କହିବା ମାନେ ସେଇଆ ହେଲା।
ऑल द बेस्ट नेक्स्ट प्रणाम सर प्रणाम मैम प्रणाम सितालिन अज्ञा सर प्रस्तुत समर पई युद्ध पई अज्ञा सर लास्ट राउंड कोन गाइथलो सर हरे मुरारी भव भया अच्छा तबे डायरेक्ट टिकट पाई के आछो ना नै वाइल्ड कार्ड आछो प्रीवियस राउंड ते कटि जाई थिली अच्छा वाइल्ड कार्ड एंट्री हिछ ना वाइल्ड कार्ड माने पूरी प्रीव्यू हिछ हमरो सिद्धार्थ टीवी रो कर्मकर्ता माने आहुरी तम पाखरे संभावना देखि चंती सेति पई तमको सुजोग देइ चंती तो ए सुजोग रो सदुपयोग निहारि तमे करबा उचित अज्ञा सर आशा करूची ठीक ठाक गाइबो अज्ञा कोन गाइबो सर गंगा पानी ठंडा ठंडा गंगा पानी ठंडा ठंडा एंटी अछि अच्छा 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 एंटी अछि अच्छा अच्छा गंगा पानी ठंडा ठंडा प्रकृति रे ठंडा गंगा पानी जे बुढी छ गंगा रे मु बुढी छी मु सेतु जानी छी गंगा पानी सतरे ठंडा ठंडा ठीक अछि तमे गोटे मिनट कोड तमे को बुढ तले मु हरिद्वार जाइतली हरिद्वार ठंडा ठंडा आ जो जो तमरो गंगोत्री रे गंगोत्री आहुरी बहुत ठंडा ठंडा न हो सेटा होची बर्फ से ठंडा न अस्पृश्य पूरा ता से फिल्टर नै आसिलो मामा बाबु गंगा रे पहुंचे थे हम गंगोत्री रे पहुंचे थे हम गंगा पानी ठंडा ठंडा लो सजनी गंगा पानी ठंडा ठंडा गंगा पानी ठंडा ठंडा लो सजनी गंगा पानी ठंडा ठंडा पतरिया ठंडा गंगा पानी ठंडा ठंडा लो सजनी गंगा पानी ठंडा ठंडा जेबे दरिया रे झड़ बहुत थिबो दरिया रे झड़ बहुत थिबो अच्छा स्केल उठौ थिबो झड़ उठौ थौ ठीक अछि स्केल कोन मामा एफ माइनर जेबे दरिया रे झड़ उठिबो जेबे अणा चसबा फिटि जिवो जेबे दरिया
ଥଣ୍ଡା ଗୀତ ବି ଭଲ ଥିଲା, ସେକେଣ୍ଡ ଗୀତଟା ମତେ ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ। ଭାରି ଧୀରେ ସୁସ୍ଥେ ମଜା ନେଇ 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 ତମେ ଗାଉଥିଲ ହସି ହସିକରି, ସେଇଟା ହିଁ ମତେ ବହୁତ ମଜା ଲାଗିଲା। ବାକି ଦେଖିବା, ସମୁଦ୍ରରେ ବି ଥଣ୍ଡା ନା, ପାଣି ଖାଲି ଲୁଣି ଥଣ୍ଡା, ସବୁ ଥଣ୍ଡା କି ଆମକୁ ବି ଥଣ୍ଡା କରିଦେଲା। ସେକେଣ୍ଡ ଗୀତ ବହୁତ ବି ବଢିଆ ଲାଗିଲା ହେଲା। ଥ୍ୟାଙ୍କ ୟୁ ମ୍ୟାମ। ଦେଖିବା, ଭାରି ପରିଷ୍କାର ଗଳାରେ, ତମ ଗଳାଟି ପରିଷ୍କାର ଅଛି, କିନ୍ତୁ ସାଧନାର ଆବଶ୍ୟକତା ଅଛି, ସେ କଥା ତ ଆମେ ସବୁବେଳେ କହିବୁ। ଆମେ ସାଧନାର ଆବଶ୍ୟକତା ଅଛି, ଆଉ ଟିକେ ଗ୍ରେସଫୁଲ ହେବା ଦରକାର। ଥଣ୍ଡା ଥଣ୍ଡା ଗୀତ, କିନ୍ତୁ ଗ୍ରେସଫୁଲ ଭଏସର ପ୍ରେଜେନ୍ସ, ଆଉ ଟିକେ ପାୱାର ପାୱାର ବି ଦରକାର ଟିକେ। ଆଉ ସ୍କେଲ ପ୍ରାକ୍ଟିସ ବି କରିବ, ଗୋଟେ ସ୍କେଲ ପ୍ରାକ୍ଟିସ ବି ଅଛି। ବେଳେବେଳେ କ'ଣ ଆମକୁ ଯୋଉ ଟିମ୍ବର ମିଳିଥାଏ ଭଗବାନ ଦେଇଥାନ୍ତି, ତ ଆମେ ସେଇଥିରେ ସେଇଥିରେ ରହିଯାଏ ନାହିଁ, ତା ଦେହରେ ବି ଗୋଟେ ଅଛି ଯେ ତମେ ଯଦି ଅଭ୍ୟାସ କରିବ ତମ ସ୍କେଲ ବି ବଢିପାରିବ। ଓଭରଅଲ ଟୋନାଲ କ୍ୱାଲିଟି ବହୁତ ଭଲ, ଗାଇବାରେ ସିନ୍ସିୟରିଟି ଅଛି, ଆଉ ଇନଭଲ୍ଭମେଣ୍ଟ ଅଛି। ଇମ୍ପ୍ରୁଭମେଣ୍ଟ ପାଇଁ ତ ବହୁତ ସ୍କୋପ ସମସ୍ତଙ୍କ ପାଇଁ ଅଛି। ତମେ କେମିତି ନିଜେ ଇମ୍ପ୍ରୁଭମେଣ୍ଟ ପାଇଁ ତମେ ନିଜେ କେତେ କେୟାର ନେଉଛ ନିଜର? ଥ୍ୟାଙ୍କ ୟୁ। ଅଲ୍ ଦ ବେଷ୍ଟ ଶ୍ୱେତଲିନ ମୋନାଲିସା। ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନ ପରଫର୍ମାନ୍ସ ସରିଯାଇଛି। ଶ୍ୱେତାଲିନ ପ୍ରଥମେ ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା? ଟିକେ ନର୍ଭସ ଥିଲି, ବାକି ବାକି ସବୁ ଠିକ୍ଠାକ୍। ଆଚ୍ଛା ମୋନାଲିସା, ତମ ପରଫର୍ମାନ୍ସ କେମିତି ହେଲା? ମୋର ଟିକେ ଏନର୍ଜି କମ୍ ଲାଗିଲା, ଜଜେସଙ୍କୁ ବି ମୋତେ ବି। ଆଚ୍ଛା, ଏନର୍ଜି ଟିକେ କମ୍ ଲାଗିଲା। ବର୍ତ୍ତମାନ ରିଜଲ୍ଟ ସମୟ, ମୋ ହାତକୁ ରିଜଲ୍ଟ ଆସିଯାଇଛି। ମୋନାଲିସା, ତମ ରେଜଲ୍ଟ ଯାହା ମୋ ପାଖରେ ଅଛି, ରିଜଲ୍ଟ ଅନୁସାରେ ତମେ ଆଜି ଯେଉଁ ପରଫର୍ମାନ୍ସ ଦେଇଛ ସେଥିରେ ଟିକେ ଭୁଲଭାଲ ଥିଲା। ଆଜ୍ଞା। ତା ସହିତ ବହୁତ ସ୍ମାର୍ଟଲି ହସରେ ହସରେ ପରଫର୍ମାନ୍ସଟିକୁ ବି ଆଗକୁ ବଢ଼େଇଲ, ଯେଉଁଟାକି ବହୁତ ଭଲ ଲାଗିଲା ଆମ ଜଜେସ୍କୁ। କିନ୍ତୁ ଶୋରେ ଆଗକୁ ବଢ଼ିବା ପାଇଁ, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ବହୁତ ଅଧିକ ପରିଶ୍ରମ ଦରକାର। ଆଜ୍ଞା। ସୋ ତମେ ଏଇଠୁ ଆଗକୁ ଯାଉନାହ, ବଟ୍ ଆଶା କରିବି ତମେ ପରିଶ୍ରମ ଜାରି ରଖିବ ଆଣ୍ଡ ନେକ୍ସଟ ସିଜନ୍ରେ ନିହାତି ଭାବେ ଆସିବ। ଓକେ ଶ୍ୱେତାଲିନ, ବର୍ତ୍ତମାନ ତମ ରେଜଲ୍ଟର ସମୟ। ତମ ପରଫର୍ମାନ୍ସ ଜଜେସ୍କୁ ଭଲ ଲାଗିଲା, କିନ୍ତୁ ତାପରେ ବି କ'ଣ କରିବା, କମ୍ପିଟିସନ୍ ଏତେ ଟଫ୍ ହେଇଯାଇଛି। ମୋତେ ଲାଗୁଛି ବର୍ତ୍ତମାନ ସମୟ ହେଇଛି ତମର ଆମ ପାଖରୁ ବିଦାୟ ନେବାର। ସୋ ବହୁତ ଦୁଃଖର ସହିତ କହୁଛି, ତମକୁ ଆମ ପାଖରୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ତା ଭିତରେ କିଛିଟା ହୋପ୍ ଏବେ ବି ଅଛି। ତମେ ଯାଉଛ ଷ୍ଟାଣ୍ଡ ବାଇ ଜୋନ୍କୁ, ମାନେ ତମ ପାଖରେ ଏବେ ଆଉ ଗୋଟିଏ ମଉକା ଅଛି ଯେଉଁଥିରେ ତମେ ନିଜକୁ ପ୍ରମାଣିତ କରିପାରିବ, ଯେଉଁଠି ଆମେ ତମକୁ ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ, ସେଠି ତମେ ନିଜ ପସନ୍ଦର ଗୋଟେ ଗୀତ ଗାଇବ। ଆଉ ଯଦି ଆମ ଜଜେସ୍କୁ ଲାଗିଲା କି ତମେ ଏଲିଜିବୁଲ ହେଇଛ, ତମେ ଯୋଗ୍ୟତା ଆସିସାରିଛି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ, ତାହେଲେ ତମେ ସିଲେକ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ପାଇଁ ନା ତମେ ଆଗକୁ ଯାଉଛ ନା ପଛକୁ ଆସୁଛ, ମଝିରେ ହିଁ ଅଛ। ପରିଶ୍ରମ ଜାରି ରଖ, ତମ ଦୁଇ ଜଣଙ୍କୁ ବେଷ୍ଟ ଅଫ୍ ଲକ୍। ଥ୍ୟାଙ୍କ ୟୁ। ଦର୍ଶକ ବନ୍ଧୁ, ଆମ ପ୍ରତିଯୋଗୀମାନଙ୍କର ଗୀତ ତ ଆପଣ ଶୁଣୁଛନ୍ତି, ଆଶା କରୁଛି ଘରେ ଥାଇ ମଧ୍ୟ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଆମେ ଯୋଗାଇ ପାରିଛୁ। କିନ୍ତୁ ମୋ ଉପରେ ଟିକେ ଦୁଃଖ ଲାଗୁନି, ଜଜେସ୍ ମାନେ ମୋ ଉପରେ ଏତେ ବଡ଼ ଭାର ରଖି ଦେଇଛନ୍ତି, ରେଜଲ୍ଟ ମୋତେ ହିଁ ଜଣାଇବାକୁ ପଡ଼ୁଛି। ସତ କହୁଛି, ମୋତେ ରେଜଲ୍ଟ ଜଣାଇଲା ପରେ ଏତେ କଷ୍ଟ ହେଉଛି, କିନ୍ତୁ ବର୍ତ୍ତମାନ ପାଇଁ ଟିକେ ଖୁସି ଲାଗୁଛି। ତାର କାରଣ ହେଉଛି ଯେ ଆଜି ପାଇଁ ସମୟ ହେଇଯାଇଛି, ତ ମୋତେ ଆଉ ଏବେ ରେଜଲ୍ଟ ଜଣାଇବାକୁ ପଡ଼ିବନି, ବରଂ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ ଆସିଯାଇଛି। କଥା ଦେଉଛି ପୁଣି ଆସିବି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ନମସ୍କାର।